ସରକାର ଏହାର ଗୋଟେ ନିଷ୍ପତ୍ତି ନେବା ଦରକାର ଯେ ଆମ ଓଡ଼ିଶାକୁ ଏ ମାନ୍ୟତାଟା ମିଳିବା ଦରକାର। ବିହାରକୁ ମିଳିଲେ ଆମକୁ ବହୁତ କଷ୍ଟ ହବ ନା। ମାନ୍ୟତା ମିଳିବା କଥା ପୁରୀକି, ବିହାରକୁ ମିଳିବା କଥା ନୁହଁ ଆଜ୍ଞା। ରସଗୋଲା ପରେ ଖଜା ବିବାଦ, ବିହାର ଖଜାକୁ ମିଳିଲା ଜିଆଇ ଟ୍ୟାଗ, ପୁରୀ ଖଜାକୁ କେବେ ମିଳିବ ମାନ୍ୟତା? ବିହାର ହିଁ ଜିଆଇ ଟ୍ୟାଗ ପାଉଛି କିନ୍ତୁ ଓଡ଼ିଶା ହିଁ ପାଇଲାନି। ଓଡ଼ିଶା ହିଁ ପୁରୁଣା କିନ୍ତୁ ଓଡ଼ିଶାରେ କିଛି ମାନେ ରହିଲାନି। ଖଜା ଓଡ଼ିଶାର ନା ବିହାରର, ତାକୁ ନେଇ ପ୍ରଶ୍ନ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଛପନ ଭୋଗରେ ରହିଛି ଖଜାର ସ୍ଥାନ। କିଏ ଏହାକୁ ଖଜା କୁହେ ତ କିଏ ଫେଣି ବୋଲି କୁହେ। ଏହାକୁ ପ୍ରସ୍ତୁତ କରିବାର ଶୈଳୀ ମଧ୍ୟ ସ୍ୱତନ୍ତ୍ର। ଖାଲି ପୁରୀ କାହିଁକି, ରାଜ୍ୟ ବାହାରେ ମଧ୍ୟ ରହିଛି ଏହାର ଚାହିଦା। ମିଠା, ଲୁଣି, ମସଲା, ଭଲ ଘିଅ ଖଜା ଭଳି ବିଭିନ୍ନ ଭେରାଇଟିର ଖଜାକୁ ଦେଶ ବିଦେଶରେ ପସନ୍ଦ କରନ୍ତି ଲୋକେ। ଶ୍ରୀମନ୍ଦିର ଗଲେ ତାଳପତ୍ର ଭୋଗେଇରେ ଖଜାଟିଏ ପ୍ୟାକିଂ କରି ବନ୍ଧୁ ପରିଜନଙ୍କ ପାଇଁ ନେଇଥାନ୍ତି ପର୍ଯ୍ୟଟକ। ଖାଲି ସେତିକି ନୁହେଁ, ଝିଅ ବିଦା ବେଳେ ଓଡ଼ିଶା ଘରେ ଏହି ସ୍ୱାଦିଷ୍ଟ ଖଜାକୁ ଭାର ରୂପରେ ମଧ୍ୟ ଦିଆଯାଇଥାଏ। ଖଜାର ଆଦୃତିକୁ ଦୃଷ୍ଟିରେ ରଖି ଏହା ଉପରେ ନିର୍ଭର କରିଆସୁଛନ୍ତି ଶହ ଶହ ବ୍ୟବସାୟୀ। କିନ୍ତୁ ପୁରୀ ଖଜାକୁ ମାନ୍ୟତା ମିଳିବା ପୂର୍ବରୁ ବିହାର ଖଜାକୁ ମିଳିଛି ଜିଆଇ ଟ୍ୟାଗ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଶ୍ରୀକ୍ଷେତ୍ର ଖଜାକୁ ଭୌଗୋଳିକ ସୂଚକାଙ୍କ ବା ଜିଆଇ ଅଧୀନରେ ପଞ୍ଜୀକୃତ କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ, ସେବାୟତ ଓ ବୁଦ୍ଧିଜୀବୀ। ଶୁଖିଲି ଭୋଗ ଭାବରେ ଖଜା ମଧ୍ୟ ପ୍ରସିଦ୍ଧ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହୋଇଥିବା ଖଜା, ତାହା ମଧ୍ୟ ସାରା ବିଶ୍ୱବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ବିଶ୍ୱବାସୀ ଯେଉଁମାନେ ଏହି ସ୍ଥାନକୁ ଆସନ୍ତି, ସେମାନେ ଚାହାନ୍ତି ପୁରୀର ଖଜା ଟିକେ ନେଇ ସାଙ୍ଗରେ ଯିବେ। ଓଡ଼ିଶାର ଯେଉଁ ଖଜା, ଯେଉଁ ପ୍ରସିଦ୍ଧ, ଯେଉଁ ଆମେ କହୁଛନ୍ତି, କିନ୍ତୁ ମାନେ ପ୍ରାଧାନ୍ୟକୁ ଓଡ଼ିଶାର ପୁରୀର ହିଁ ଏହାକୁ ଦିଆଗଲା ନାହିଁ। ଆଜି ବିହାର ହିଁ ଜିଆଇ ଟ୍ୟାଗ ପାଉଛି କିନ୍ତୁ ଓଡ଼ିଶା ହିଁ ପାଇଲାନି। ଓଡ଼ିଶା ହିଁ ପୁରୁଣା କିନ୍ତୁ ଓଡ଼ିଶାରେ କିଛି ମାନେ ରହିଲାନି। ଆମେ ବୋଲିନୁ, ଓଡ଼ିଶା ବାହାରୁ ବି ଆସିକି ଲୋକ ନେଇକି ଯାଉଛନ୍ତି। ଚାରିଆଡ଼େ ଖଜା ହେଉଛି ପ୍ରସିଦ୍ଧ ପୁରୀ ବୋଲି, କିନ୍ତୁ ଯଦି ବିହାରକୁ ଏ ମାନ୍ୟତାଟା ମିଳୁଛି, ଏଇଟା ଆମକୁ ବହୁତ କଷ୍ଟ ଦେବ ନା, କାରଣ ଆମ ପୁରୀକି ନ ମିଳିକି ବିହାରକୁ ଯେତେ ମିଳୁଛି। ସେଥିପାଇଁ ସରକାର ଏହାର ଗୋଟେ ନିଷ୍ପତ୍ତି ନେବା ଦରକାର ଯେ ଆମ ଓଡ଼ିଶାକୁ ଏ ମାନ୍ୟତାଟା ମିଳିବା ଦରକାର। ବିହାରକୁ ମିଳିଲେ ଆମକୁ ବହୁତ କଷ୍ଟ ହେବ ନା, ଯେହେତୁ ଆମର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ ଠାକୁର। ପୁରୀର ମେନ୍ ହେଉଛି ଖଜା, ବିହାର ନୁହଁ ଆଜ୍ଞା। ଏଠି ବର୍ଷ ବର୍ଷ ହେଲା ଖଜା ବିକି ଆସୁଛନ୍ତି। ପୁରୀର ଫେମସ୍ ହେଉଛି ଖଜା, ଜଗନ୍ନାଥଙ୍କ ମେନ୍ ହେଉଛି ଖଜା। ଏଠି ଯେଉଁ ଲୋକଟା ଆସନ୍ତି ଖଜାଟିଏ ହିଁ ହେଇଯିବେ। ଶ୍ରୀକ୍ଷେତ୍ରରେ ଖଜା ହଜାର ହଜାର ଲୋକଙ୍କୁ ଦେଉଛି ଜୀବିକା। ଖଜାକୁ କ୍ଷୁଦ୍ର ଶିଳ୍ପ ଘୋଷଣା କରାଯାଇଥିଲେ ସୁଦ୍ଧା ଏବେ ଯାଏ ନିର୍ମାଣ ହୋଇପାରୁନି ଖଜା କ୍ଲଷ୍ଟର। ରୁଗ୍ଣ ଅବସ୍ଥାରେ ପଡ଼ିଛି ଖଜା ଶିଳ୍ପ। ଖଜା ଉଦ୍ୟୋଗୀଙ୍କୁ ନେଇ ଶିଳ୍ପପୁଞ୍ଜ ଗଠନ କରିବା ପରେ ପଞ୍ଜୀକୃତ କଲେ ଯାଇ ଶିଳ୍ପ ପାଇଁ ମିଳିବ ସରକାରୀ ସହାୟତା। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତ ଆଜି ଯେଉଁ ଜିଆଇ ଟ୍ୟାଗରେ ବର୍ତ୍ତମାନ ବିହାରକୁ ଖଜା ନିଆଯାଇଛି, ଏହା ଏକ ଭୁଲ ପ୍ରୋସିଜିଅର। ହୁଏତ ସେମାନେ ଜାଣିନାହାନ୍ତି ବା ଜାଣିଶୁଣି ଏଭଳିଆ କରାଯାଇଛି, ବା ଆମ ଓଡ଼ିଶା ସରକାରଙ୍କ ଦୁର୍ବଳତା ବା ଜିଲ୍ଲା ପ୍ରଶାସନଙ୍କ ଦୁର୍ବଳତା ସକାଶେ ଏହା ବର୍ତ୍ତମାନ ଆଜି ହୋଇଯାଇଛି। ଅନ୍ୟ ବାହାର ରାଜ୍ୟର ଖଜାକୁ ଜିଆଇ ଟ୍ୟାଗ ମିଳିଛି, ଏହା ଆମର ଗୋଟେ ସରକାରଙ୍କର ଆନ୍ତରିକତା ନଥିବା ଏବଂ ଅପାରଗତା ସୂଚାଉଛି, ଯେଉଁଥିପାଇଁ କି ବାହାର ରାଜ୍ୟକୁ ମିଳୁଛି, ଆମ ରାଜ୍ୟକୁ ଜିଆଇ ଟ୍ୟାଗ ମିଳିପାରିନି। ପୁରୀର ଖଜା ନିଶ୍ଚିତ ଭାବରେ ଫେମସ୍, ମହାପ୍ରଭୁଙ୍କ ଖଜା ସାରା ଓଡ଼ିଶା କ'ଣ ସାରା ଭାରତରେ ମଧ୍ୟ ପ୍ରସିଦ୍ଧ ଅଛି। ତେଣୁ ଏହାକୁ କେବଳ ଜିଆଇ ମାନ୍ୟତା ଦିଆଯାଉ ବୋଲି ଆପଣ ଯେଉଁ ଆଜି ଗଣମାଧ୍ୟମରେ ଉପସ୍ଥାପନ କରୁଛନ୍ତି, ତା ବିଧିବାଦ ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ଏବଂ ଠିକ୍ ପ୍ରପର୍ ଫର୍ମ କିଭଳି ଯିବ ଆମେ ଚିନ୍ତା କରିବା। ଆମେ ଆଶା କରୁଛୁ ଯେ ଖଜାର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଆକୁ ଜିଆଇ ଟ୍ୟାଗ ଦେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଉପକୃତ ହେବେ, କାହିଁକିନା ଏଇଟା ହେଉଛି ଜଗନ୍ନାଥଙ୍କର ପୁରାତନ ଜିନିଷ ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ଇଏ। ତେଣୁକରି ଏଇଟା ନିଶ୍ଚିତ ଜିଆଇ ଟ୍ୟାଗ ଲାଗିବ, ଏଇଭଳି ଆମେ ଆଶା ନିଶ୍ଚିତ କରୁଛୁ। ସାମାନ୍ୟ ଉଦ୍ୟମ ଅଭାବରୁ ପ୍ରକୃତ ହକ୍ ପାଇବାରୁ ବଞ୍ଚିତ ପୁରୀ ଖଜା। ଏଠି ବଡ଼ ପ୍ରଶ୍ନ, ଖଜାର ଉତ୍ପତ୍ତି ଯଦି ଓଡ଼ିଶାରେ, ସ୍ୱୀକୃତି ମିଳିବାରେ ଅସୁବିଧା କେଉଁଠି? ତେବେ ଓଡ଼ିଶା ଖଜାକୁ କେବେ ମିଳୁଛି ଜିଆଇ ମାନ୍ୟତା, ଦେଖିବାକୁ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।